କାହିଁକିନା ଆଜି ହେଉଛି 2023ର ଲାଷ୍ଟ ଦିନ ଆଉ କାଲିଠୁ ନୂଆ ବର୍ଷ ଆସିଯିବ ସେଇଥିପାଇଁ ମୁଁ ବହୁତ ଖୁସି ଅଛି ତମେ ହଉ ଠିକ ଅଛି ମୋ ତରଫରୁ ତମ ଦି ଜଣଙ୍କୁ ମୋ ତରଫରୁ ଆଡଭାନ୍ସ ହାପି ନ୍ୟୁ ଇୟର ଆମ ତରଫରୁ 2023ରୁ ମାନେ ପୁରୁଣା ଖେଳ ଖେଳେ ଆଜି ହେଲା କିନ୍ତୁ ବିଷମର କେଚୁର ହବ ଦେଖିବା ଥରେ ହେଲା ୱାନ୍ ମୁଁ କରିବି ତ ୱାନ୍ ଟୁ ଥ୍ରୀ ୱାନ୍ ଟୁ ଥ୍ରୀ ତୁ ଯିବା ଯିବା ତ କ୍ୟାମେରା ମ୍ୟାନ୍ ପଛକୁ ମୁଁ ଚଲଉଛି ପୁଣି 2024 ପାଇଁ ବାଏ ପୁଣି 2024 ପାଇଁ ବାଏ।